ହେପି ରଜ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ ଆମ କର ପରିବାର ତରଫରୁ। କଟକ ସାଇଡ଼୍ରେ ଏଇଟା ବହୁତ ଜୋରେ ମନା ହେଇଥାଏ ଏ ପର୍ବଟି, ଆଉ ଆମେ ବି ମାନିଥାଉ, କିନ୍ତୁ ସେପଟେ ଟିକେ ବହୁତ ଜୋରରେ ମନା ହେଇଥାଏ। ମୁଁ ତ ମୟୂରଭଞ୍ଜର ଝିଅ। ଇଣ୍ଟେନ୍ସିଭ୍ ହିଟ୍, ବହୁତ ହି ଗରମ ଦିଲ୍ଲୀ ଏନସିଆର। ତ ସେଠି ତ ଆମ ରଜରେ ଏତେ ସୁନ୍ଦର ସବୁ ମନା ହେଉଥିବ, ତୁମେ ଏଠି କିସଟା କରୁଛ? ଆଇଁଷ ନାହିଁ, ଫାଇଁଷ ନାହିଁ, କିଛି ନାହିଁ। ଆମର ବିନା ଆଇଁଷରେ କିଛି ପର୍ବ ହିଁ ମାନା ଯାଏନି। ଆଉ ରଜରେ ତ ଆମର ପୁରା ଉଡ଼େଇକି ଖାଆନ୍ତି ସବୁ ମାଂସ। ମାଂସ, ଖାସ କରି ମାଂସ, ମାଛ ନୁହେଁ। ପିଠାପଣା ଆଉ ମାଂସ, ତାରି ଉପରେ ବେଶୀ ମାଡ଼। ଛୁଆମାନେ କହିଲେ ପୁରା ଲିମକା ଅଛି, ଖାଇପାରିବ। ଚେଞ୍ଜ ତ ଚଳିବ। ଗଳାକୁ ପୁରା ଚଢ଼ି ଯାଉଛି। ତ ମୁଁ କହୁଥିଲି କି ମୁଁ ହେଉଛି ବାଲେଶ୍ୱର ଝିଅ ଆଉ ବାରିପଦାର, ସରି, ବାଲେଶ୍ୱର ବୋହୂ ଆଉ ବାରିପଦାର ଝିଅ। ତ ତଥାପି ସବୁ ପର୍ବ ତ ସମସ୍ତଙ୍କ ପାଇଁ ସମାନ। ଆମର ଏତେ ନୂଆ ଫୁଆ ଏତେ ମାନେ ପିନ୍ଧା ଯାଏନି। ତଥାପି ଆଜିକାଲି ତ ସମସ୍ତେ ନୂଆ ବି ପିନ୍ଧିଲେଣି। ନୂଆ ପିନ୍ଧିବା କିଛି ଗୋଟେ ନୂଆ କଥା ନୁହେଁ। ଅନଲାଇନରେ ମଗେଇ ଦିଅ, ବାସ୍ ଘରେ ଆସିକି ପହଞ୍ଚିଗଲା ଆଉ ପିନ୍ଧିଦିଅ। ଆଉ ଶସ୍ତାରୁ ଦାମୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସବୁ କ୍ୱାଲିଟିର, ସବୁ ପ୍ରକାରର ସବୁ ଜିନିଷ ମିଳୁଛି। ତେଣୁ ଆଉ କିଛି ସେମିତି ନୂଆ ପିନ୍ଧିବା ଗୋଟେ ଯେ କାରଣ ଥାଏ, ସେମିତି କିଛି ନାହିଁ। ସମସ୍ତେ ନୂଆ ପିନ୍ଧୁଛନ୍ତି। ତ ଆମର ଏଠି ଯେଉଁ ଏତେ ଗରମ ହେଇଛି ନା, ମାନେ ପ୍ରବଳରୁ ପ୍ରବଳତର ବି ନୁହେଁ, ପ୍ରବଳତମ ଗରମ, ବହୁତ ହି ଜ୍ୟାଦା ଗରମ। ମାନେ ମୁଁ କହି ବି ପାରିବିନି ଏତେ ଗରମ ହେଉଛି। ତଥାପି ସେଇଥିରେ ବି ଟିକେ ଟିକେ ତ କିଛି କରିବା ପାଇଁ ପଡ଼ିବ, ନହେଲେ ମାନେ ଖାଲି ଫାଙ୍କା ଫାଙ୍କା ଲାଗେ। ଆଉ ମୁଁ ପ୍ରଥମ ଦିନ ଏମିତି ଟିକେ ଦହିବରା କରିଦେଇଥିଲି। ଦହିବରାଟା ଆକ୍ଚୁଆଲି ଏବେ ଗରମ ହେଉଛି, ତ ଦହି ସାଙ୍ଗରେ ସେଇଟା ଖାଇବା ପାଇଁ ଫ୍ରିଜରେ ରଖିନା ଥଣ୍ଡା ଥଣ୍ଡା ଟିକେ ଭଲ ଲାଗିବ ବୋଲି ଏଇଆ ଭାବିକି କରିଦେଇଥିଲି। କାରଣ ପିଠା ତ ଏମାନେ ଏତେ ଭଲ ପାଆନ୍ତିନି ଖାଇବା ପାଇଁ। ତଥାପି ମୁଁ ଯେହେତୁ ଭଲ ପାଏ, ତ ମୁଁ ଟିକେ ଟିକେ ମାନେ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରେ ଆଉ ଖାଏ ବି ସମସ୍ତଙ୍କୁ, ତାପରେ ଜବରଦସ୍ତି କରେ ଖୁଆଇବା ପାଇଁ। ରଜ ପାଇଁ କରୁଛି, ଖା ଗୋଟେ। ଆଉ ମୁଁ ବିରି ଏଠି ବତୁରଉଛି। ବିରି ବତୁରାଇବା ପାଇଁ ଭୁଲି ଯାଇଥିଲି। ଆଳୁରେ ପୁରା ଅବସ୍ଥା ଖରାପ। ରଜ ମନେଇବେ, ରଜ ତ ସେମିତି ବି ଆମର କିଛି ଏତେ ମନା ଯାଏନି। ଖାଲି ଯାହା ଟିକେ ଭଲ ଜିନିଷ କରିକି ଖାଇଦେବା କଥା। ଆଉ ନୂଆ ନା ପୁଆ କିଛି ନାହିଁ। ବିରି ଚାଉଳ ବତୁରେଇଥିଲି ଆକ୍ଚୁଆଲି ଟିକେ ଇଡ଼ଲି ପିଠା କରିବି ବୋଲି, ସେଇଥିପାଇଁ ବିରି ଚାଉଳ ବତୁରେଇଥିଲି। ତାପର ଦିନ ବିରିଟା କି ସୁନ୍ଦର ଭାବରେ ଫୁଲି ଯାଇଥିଲା। ଖରାଦିନେ ଆକ୍ଚୁଆଲି ବହୁତ ବଢ଼ିଆ ଫୁଲିଯାଏ। ତ କରିବା ପାଇଁ ମୋତେ ତ ବହୁତ ଭଲ ଲାଗେ। ମୋତେ ଫୁଲା ବିରିଟା, ମାନେ ଚାଉଳଟା ଦେଖିଲେ ଆଣଟା ବହୁତ ଭଲ ଲାଗେ କରିବା ପାଇଁ। ଶୀତ ଦିନେ ଟିକେ ଏତେ ଭଲ ଫୁଲେନି। ତାପରେ ମୁଁ ଇଡ଼ଲି କରୁଥିଲି, ସାମ୍ବର ତ କରିନି, କାରଣ ଏମାନେ କେହି, ଆରଥର କରିଥିଲି ଯେ କେହି ଖାଇଲେନି। ଏଇ ଗରମରେ ଆକ୍ଚୁଆଲି ନା ଖାଇବା ପାଇଁ ସେମିତି କିଛି ଏତେ ଆଗ୍ରହ ବି ହେଉନି। ତ ମୁଁ ଖାଲି ବୁଟ ଡାଲି ଚଟଣି କରିଦେଇଥିଲି, ତାପରେ ଇଡ଼ଲି କରିଦେଲି। ମୋ ପାଖରେ ଏମିତି ଛାଞ୍ଚ ଅଛି, ତ ମୁଁ ଇଡ଼ଲି ମୋତେ ଏଇଟାରେ କରିବା ପାଇଁ ସୁବିଧା ବି ହୁଏ। ଆଉ ଏଇଟା ଏମିତି କରିଦେଇକିରି ସକାଳୁ ସକାଳୁ ନାସ୍ତାରେ ଇଡ଼ଲି କରିଥିଲି, ଚକୁଳି ପିଠା ବି କରିଥିଲି ଆଉ ଦୋସା ବି କରିଥିଲି। ଦୋସା କରିଥିଲି ଯେ ଆଳୁ ଦେଇନଥିଲି ମସଲାରେ। ସୁବ୍ରା ତାର କହିଲା, ମୁଁ ଖାଲି ପ୍ଲେନ୍ ଦୋସା ଖାଇବି। ଏଇଟା ଗୋଟେ ମୋ ପାଖରେ ଏମିତି ମାନେ ଅଛି ଚେମ୍ବରଟା। ଏଇଟା ୟାର ସେଟ୍ ନୁହେଁ। ୟା ଭିତରେ ଯେଉଁଟା ଥିଲା, ସେଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ଏଇଟା ମା ପାଖରେ ଥିଲା, ମୋତେ ଦେଇଥିଲେ। କୁକର୍ ଭିତରେ କରିବା ପାଇଁ ଏଇଟାକୁ ସୁବିଧା ହୁଏ। ତ ମୁଁ ସେଇ ଛାଞ୍ଚଟାରେ ହିଁ ଏଇଟା ପ୍ରାୟ କରେ। ତାପରେ ଏଇଠି ମୁଁ ଟିକେ କହିଲି କି, ଶୁଭ୍ରା କହିଲା କି ମୋ ପାଇଁ ପ୍ଲେନ୍ ଦୋସା ଟିକେ କରିଦିଅ, ମୁଁ ଇଡ଼ଲି ଖାଇବିନି। ତ ତା ପାଇଁ ଟିକେ ପ୍ଲେନ୍ ଦୋସା କରିଥିଲି। ଆଉ ସିଏ ତାର କହିଲା କି ମୋତେ ଗୋଟେରୁ ଅଧିକା ଦେବନି। ତାକୁ ଦେଲା ବେଳକୁ ସିଏ ଯେଉଁ କାଁ କାଁ ହେଲା। ଆଉ ମୁଁ କହିଲି, ତୁ ରଜଟା ଆଜି ଏମିତି ହେଉଛୁ ନା, ଗୋଟେ ଯେଉଁ ପତଳା ପତଳା ହେଇଛି ସେଗୁଡ଼ା କିସ ଗୋଟେ ଖାଇବୁ? ଆଉ ଦୁଇଟା ତ କମ୍ ସେ କମ୍ ଖା। ତ ସିଏ ତାପରେ ମଜବୁରିରେ ଖାଇଥିଲା ଦୁଇଟା, ଦୁଇଟା ଦୋସା ବିନା ଆଳୁ ବାଲା, ଚଟଣି ଦେଇକି ଟିକେ ଖାଇଥିଲା। ତାକୁ ଦିଅ, ତାକୁ। ସେ ଘୁରି ବୁଲୁଛି, ତାକୁ ଦିଅ। ଯାଇଛି ଆଣିତେ। ଏଇଟା ତ, ଏଇଟା ତ ଗିନାଟା, ସେଇଟା କିସଟା? ଏଟା ତ ସୁବିଧା ପାଇଁ ଦଉଛି, ତାକୁ ଗୋଟେ ଗିନା ଦେଇଦିଅ। ଆଉ ଗୋଟେ ଆଣିଛି। ଆଜି ରଜରେ ସେଠି ସବୁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକିରି, ଅଳତା ଫଳତା ଲଗେଇ, ଟିକିଲି ଝିଅମାନେ କେତେ ସଜବାଜ ହୁଅନ୍ତି। ଆମର ଏଠି ଏତେ ଗରମ ଯେ ସମସ୍ତେ ଗୋଟେ ଗୋଟେ ଜୁଡ଼ା କରିଦେଇକିରି ଘୁରୁଛନ୍ତି। ଆଉ ଜଣକୁ ତ ତାର ଗରମ ଲାଗେନି, ସେ ତାର ପୁରା ଟୋଟାଲି ଚୁଟି ସବୁବେଳେ ଛାଡ଼ିକି ରହିଛି। ଖୁସିରେ ମଣିଷ ଆସିବ। ଏଇଟା ରଖିଥା, ଛାଡ଼, ଖାଇଦବୁ। ଆଜି ରଜ ପରା, ରଜରେ କେହି ମନା କରନ୍ତିନି। ଆଉ ସାମ୍ବର କଲିନି, ତୁମେମାନେ ସେଦିନ ଖାଇଲନି, ସେଥିପାଇଁ ଆଉ ସାମ୍ବର ଫାମ୍ବର କଲିନି। ଏଇଟା ହେଉଛି ମା ପାଇଁ ମୋଟା ପିଠା ଚକୁଳି। ସେଟା ଦୋସା ହେଲା, ତାପରେ ଇଡଲି ହେଲା, ଆଉ ଏଇଟା ହେଉଛି ଚକୁଳି। କଣା କଣା କେତେ ସୁନ୍ଦର ହେଇଛି ନା, ପୁରା ନରମ, ପୁରା ନରମ ହେଇଛି ପିଠାଟା। ରଜ ପର୍ବଟା ଆକ୍ଚୁଆଲି, ରଜ ପର୍ବ ହଉ କି ଯେକୌଣସି ପର୍ବପର୍ବାଣୀ ହଉ ନା, ଟିକେ ପୁରା ପରିବାର ସହିତ, ସାଙ୍ଗସାଥିମାନଙ୍କ ସହିତ ନା ମିଶିକିରି କରିବା ପାଇଁ ଟିକେ ବେଶୀ ଭଲ ଲାଗିଥାଏ। ଖାସ କରିକି ମୋତେ ତ ସେଇଟା ମୁଁ ବହୁତ ମିସ୍ କରେ। ଆଉ ମୁଁ ଯଦିଓ ଗାଁରେ ରଜ ପର୍ବ କେବେ ବି ମନେଇନି, ବାରିପଦାରେ ଯେତେବେଳେ ପଢ଼ୁଥାଏ, ସାଙ୍ଗମାନଙ୍କ ଘରକୁ ଯାଇକି ପିଠାପଣା ଖାଇବା ମୋତେ ବହୁତ ଭଲ ଲାଗୁଥାଏ। ମୁଁ ଘରେ ବି ଯାହା ମା ପିଠା କରିଥାନ୍ତି, ମୁଁ ନେଇକି ଗୋଟେ କାହା ଘରେ ଦେବା ପାଇଁ, ସେଇଟା ବି ମୋତେ ସାଇଡ଼୍, ମାନେ ସାଇଡ଼୍ରେ ଯେଉଁ ପଡ଼ୋଶୀ ମାଉସୀ ଫାଉସୀ ଥାଆନ୍ତି ନା, ତାଙ୍କ ପାଖରେ ନେଇକି ଦେବା ପାଇଁ ବି ମୋତେ ବହୁତ ଭଲ ଲାଗୁଥାଏ। ତ ଏଠି ତ ପୁରା ଏକା, କାହାରିକୁ ସେମିତି କିଛି ଦେବା ବି ନାହିଁ, ଆଉ କେହି ସେମିତି ରିଲେଟିଭ୍ ବି ନାହାନ୍ତି ଯେ ଘରକୁ ପ୍ରାୟ ଆସନ୍ତି। ଯାହା ନିଜେ କର ଆଉ ଖାଅ, ସେଇଥିରେ ବି କିଏ ଖାଇବ, ପୁଣି ଖାଇବନି। ମୁଁ ମୋର ତାପରେ ଗାଧୋଇ ଆସିକି ଟିକେ ଖାଉଥିଲି। ଏଠି ଟିକେ ପୋଡ଼ ପିଠା, ତାପରେ ଚାଉଳ ନା ମାନେ ଏଇ ଛୋଟ ବାସୁମତୀ ଚାଉଳ, ତାକୁ ବତୁରେଇ ଦେଇଥିଲି। ମୁଁ କହିଲି ଟିକେ ପୋଡ଼ ପିଠା ଖାଇବେ। ଏମାନେ ତ ଏତେ ଭଲ ପାଆନ୍ତିନି ଖାଇବା ପାଇଁ। ଇଏ ଖାଆନ୍ତି, ଇଏ ଖାଇଥିଲେ, ମା ଖାଇଥିଲେ, ମୁଁ ଖାଇଥିଲି, ଛୁଆମାନେ ଟେଷ୍ଟ ବି କରିନାହାନ୍ତି। ତ ଏଇଗୁଡ଼ା ମୁଁ ତା'ର ସବୁ ସାମଗ୍ରୀ ଦେଖାଇ ଦେଉଛି। ଟିକେ ଗୋଲମରିଚ, ଅଦା ଆଉ ଗୁଜୁରାତି ଆଉ ଗୁଡ଼, କଟା ହେଇଥିବା ନଡ଼ିଆ, କୋରା ନଡ଼ିଆ, ପିସ୍ ପିସ୍ ନଡ଼ିଆ, ଆଉ ଏଇଗୁଡ଼ା ସବୁ ଦେଇ, କାଜୁ କିସମିସ୍, ଏଇଗୁଡ଼ା ସବୁ ଦେଇକିନା ଏଠି ଟିକେ ପାଣି ମୁଁ ଦେଇ ଦେଇଥିଲି। ପାଣି ଦେଇକି ତାପରେ ସେଗୁଡ଼ା ସବୁ ଦେଇ ଦେଇଥିଲି। ସେଗୁଡ଼ା ଟିକେ ଫୁଟିଲା ପରେ, ସେଗୁଡ଼ା ସବୁ ଫୁଟିଲା ପରେ ଟିକେ ନା ଲୁଣ ଦେଇ ଦେଇଥିଲି। ଲୁଣଟା ଦେବେ, ଭୁଲିବେନି। ମୁଁ ଗୋଟେ ବର୍ଷ କରିଥିଲି, ଲୁଣ ଦେବା ପାଇଁ ଭୁଲି ଯାଇଛି, ଫିକା ଫିକା ପୁରା ଲାଗିଲା ସେ ପିଠା। ରଜ ଥିବ ଆଉ ପୋଡ଼ ପିଠା ନ ହେବ ନା, ସେଇଟା କେମିତି ହେବ କୁହନ୍ତୁ? ଆଉ ମୋତେ ତ କେହି ଖାଆନ୍ତୁ ନ ଖାଆନ୍ତୁ, ମୋର ତ ଟିକେ ନିହାତି ମୁଁ କରେ, ତ ସେଇଥିପାଇଁ ଟିକେ କରିଦେଲି। ଆଉ ଗରମ ହଉ କି ଯାହା ହଉ, ସେଠି ଟିକେ ଗୁଆ ଘିଅ ମଝିରେ ଗୋଟେ ଚାମଚ ଦେଇଥିଲି, ତାପରେ ଟିକେ ଗୋଟା ପାନମହୁରି ବି ଦେଇଥିଲି। ଏ ଯେଉଁ ପାନମହୁରି, ଗୋଲମରିଚ, ଅଦା ଆଉ ଗୁଜୁରାତି, ଏଇଟା ଗୁଣ୍ଡ କରି ନିହାତି ଦେବେ, ନହେଲେ ନା ତା'ର ସ୍ମେଲ୍ଟା ମାନେ ଠିକ୍ ଆସିବନି, ଫ୍ଲେଭରଟା, ପୋଡ଼ା ପିଠାର ସ୍ମେଲ୍ ଆସିବନି ବିଲକୁଲ ବି। ତ ଏଠି ତାପରେ ଏଗୁଡ଼ା ଯେଉଁ କଟା ହେଇଥିଲା ନଡ଼ିଆ, ସେଗୁଡ଼ା ସବୁ ଟିକେ ଖାଲି ସେ ଗୁଡ଼ଟା ମେଲ୍ଟ ହେଲା ପରେ ଏଗୁଡ଼ା ସବୁ ପକାଇ ଦେଇଥିଲି। ପକାଇ ଦେଇକି ତାପରେ ଯେଉଁ ବାଟିକି ପୁରା ପ୍ଲେନ୍ କି ବାଟିକି ରଖିଥିଲି ସେ ଚାଉଳ ବଟାଟା, ସେଇଟା ବାଁ ହାତରେ ଟିକେ ଟିକେ ପକାଉଥିଲି ଆଉ ଏପଟେ ଟିକେ ଟିକେ ଘାଣ୍ଟୁଥିଲି। ଏମିତି କରିକି ଗୋଟେ ଖଳି ବହୁତ ସୁନ୍ଦର ଭାବରେ ଏଇଟା ଜନ୍ତା ହେଇଯିବ। ଜନ୍ତା ହେଇଗଲା ପରେ ଯେମିତି କଢ଼ାରୁ ଏପଟ ସେପଟ କରି ଓଲଟିଯିବ ନା, ଦେଖନ୍ତୁ କି ସୁନ୍ଦର ଏଇଟା ଛାଡ଼ିଗଲା କଢ଼ାରୁ। ତ ସେଇ ଷ୍ଟେଜ୍ରେ ସେଟାକୁ ଓହ୍ଲେଇ ଦେବେ। ଓହ୍ଲେଇକି ଟିକେ ତାକୁ ଘୋଡ଼େଇକିରି 15-20 ମିନିଟ୍ ପାଇଁ ରଖିଦେବେ। ସେଟା ଟିକେ ସେଟ୍ ହେଇଯିବ ବଢ଼ିଆ ଭାବେ। ତାପରେ ଟିକେ ନଖ ଉଷୁମ ଥିବ, ନଖ ଉଷୁମ ଥିବ, ମାନେ ନଖ ଉଷୁମ ତ ଥାଏ, ଟିକେ ଗରମ ଥାଏ ଆକ୍ଚୁଆଲି। ସେଇଟା ଟିକେ ଭଲକି ଦଳିଦେବେ, ଯେମିତି ମଣ୍ଡା ପିଠା ଦଳାଯାଏ। ଦଳି ଦେଇକି ତାପରେ କଡ଼େଇରେ ଗୋଟେ ବଟର୍ ପେପର୍, ସେପଟେ ତ ଆମର କଞ୍ଚା କଦଳୀ ପତ୍ର ଆଉ ଶାଳ ପତ୍ର ସେଗୁଡ଼ା ବି ସବୁ ମିଳେ, ସେଗୁଡ଼ା ଦେଲେ ଟିକେ ବେଶୀ ଭଲ ହୁଏ। ମୋ ପାଖରେ ତ ସେଗୁଡ଼ା ନଥିଲା, ମୁଁ ବଟର୍ ପେପର୍ ଦେଇଥିଲି, ଟିକେ ଘିଅ ଲଗାଇ ଦେଇଥିଲି। ଘିଅ ଦେଇକି ତାପରେ ସେଇ ଯେଉଁ ଜନ୍ତିଥିଲି ଖଳିଟାକୁ ନା, ସେଇଟା ତାପରେ ପକାଇ ଦେଇଥିଲି। ପକାଇ ଦେଇକି ତାପରେ ଟିକେ ଘିଅ ମାରି ଦେଇଥିଲି। ଘିଅ ମାରି ଦେଇକି ସବୁ ସଜେଇ ଦେଇଥିଲି, ଟିକେ ନଡ଼ିଆ, କାଜୁ ଫାଜୁ ଯାହା ଯେଗୁଡ଼ା ସେଗୁଡ଼ା ଟିକେ ଟିକେ ଦେଇଥିଲି, ଯାହା ଟିକେ ଟିକେ ଥିଲା ତାକୁ ସେ ଇଏ କରିଦେଇକି ତାପରେ ହାଇରେ ଟିକେ ସମୟ ରଖିଦେଇତେ ହେବ, ନହେଲେ ନା କଢ଼ାଟା ଥଣ୍ଡା ଥାଏ ନା। ପୁରା ହାଇରେ ଟିକେ ସମୟ ରଖି ତାପରେ ମିଡ଼ିୟମ୍, ମିଡ଼ିୟମ୍ ପରେ ପୁରା ସ୍ଲୋ। ସେଇଟା କମ୍ ସେ କମ୍ ଦେଢ଼ ଘଣ୍ଟା ପାଖାପାଖି ହେଇଯାଇଥିଲା। ଆଉ ତାକୁ ଟିକେ ଛାଡ଼ି ଦେଇଥିଲି, ରାତିଟା ପୁରା ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ତାକୁ ପିସ୍ ପିସ୍ ଏମିତି କାଟିଥିଲି। ତଥାପି ବହୁତ ନଡ଼ିଆ ପଡ଼ିଥିଲା ଯେ ମାନେ ପିସ୍ ଗୁଡ଼ା ଠିକ୍ ସାଇଜ୍ର ହେଲାନି। ତାପରେ ମୁଁ ୟାଙ୍କୁ କହିଲି, ତୁମେ ଟିକେ ଚାଖ, କେମିତି ଲାଗୁଛି? ଆଉ ୟାଙ୍କୁ ତ ଭଲ ଲାଗୁଥିଲା ଯେ, କିନ୍ତୁ ଗୁଡ଼ ଆଉ ଟିକେ ପଡ଼ିଥିଲେ ଠିକ୍ ହେଇଥାନ୍ତା। ମୋତେ, ମୁଁ ଯେତେବେଳେ ଖାଇଲି, ମୋତେ ଲାଗିଲା କି ଗୁଡ଼ଟା ଟିକେ ଆଉ ଟିକେ ମାନେ କମିଗଲା, ଜାଣିପାରିଲିନି ମୁଁ। ଗୁଡ଼ ମାପଟା ଠିକ୍ ଦେଖିକି ଜାଣିକି ଦେବେ, ନହେଲେ ଟିକେ ଫିକା ଲାଗେ। ଆଉ ଆମ ରଜ ପର୍ବ ତ ଏଇଠି ଆମେ ଏମିତି ମାନିଲୁ। ଆପଣମାନେ ସବୁ କେମିତି ମାନିଲେ, କମେଣ୍ଟରେ ଟିକେ ଟିକେ କହିବେ, ଆଉ କେଉଁଠି ଦେଖୁଛନ୍ତି ସେଇଟା ବି କହିବେ। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।